ନିହାତି ଭାବରେ ଦେଖନ୍ତୁ ଇତିଶ୍ରୀ, ଆଜି ଯେପରି ଭାବରେ ଦୀର୍ଘ ସମୟ ଧରି ଅପେକ୍ଷା ଥିଲା, ଚର୍ଚ୍ଚା ଥିଲା, ଆଲୋଚନା ଥିଲା ଯେ କେମିତି ରହିବ ବଜେଟ୍ ଏବଂ ପରବର୍ତ୍ତୀ ସମୟରେ ନିର୍ମଳା ସୀତାରମଣ ମଧ୍ୟ ବଜେଟ୍ ପେଷ୍ଟ କରିଛନ୍ତି ଏବଂ ଯେଉଁପରି ଭାବରେ ଆମେ କହିପାରିବା ବର୍ତ୍ତମାନ ମଧ୍ୟ ଯେତେବେଳେ ବଜେଟ୍ ପ୍ରକାଶ ପାଇଛି ବା ବଜେଟ୍ର ସମ୍ପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସିଯାଇଛି ଏବଂ କେଉଁଠି ନା କେଉଁଠି ସାଧାରଣ ଲୋକମାନଙ୍କ ମଧ୍ୟରେ ବିଭିନ୍ନ କ୍ଷେତ୍ରର ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କ ଭିତରେ ବେଶ୍ ଉତ୍ସାହ ରହିଛି, ଯେଉଁପରି ଭାବରେ 9ଟି କ୍ଷେତ୍ରରେ 9ଟି ଯେଉଁପରି ଭାବରେ ବିଶେଷ ଅଧିକ ଫୋକସ୍ କରାଯାଇଛି ଏବଂ ଆମେ ବର୍ତ୍ତମାନ ମଧ୍ୟ ଖିମ୍ଜି ଜୁଏଲର୍ସରେ ଅଛୁ। ଆଜି ମଧ୍ୟ ଆପଣ ଜାଣିଥିବେ ଯେ କଷ୍ଟମର ଭ୍ୟାଟ୍ ବା କଷ୍ଟମର ଡ୍ୟୁଟି ହିସାବରେ 6% ସୁନାରୁ ରେଟ୍ ମଧ୍ୟ ଖସାଯାଇଛି ବା 6% କଷ୍ଟମର ଡ୍ୟୁଟି ଖସାଯାଇଛି ଏବଂ ଯାହାର ଫଳ ସିଧାସଳଖ ସୁନା ଓ ବ୍ୟବସାୟ ଉପରେ ପଡ଼ିବ ଏବଂ ଯେଉଁପରି ଭାବରେ ଯେଉଁମାନେ ସୁନା କଷ୍ଟମର ଥିଲେ ସେମାନେ ପାଖାପାଖି 10 ଗ୍ରାମରୁ 2500 ଟଙ୍କା ପରି ଛାଡ଼ ପାଇବେ ଏବଂ ଏଇ ଯେଉଁ ପ୍ରକାର ଛାଡ଼ ହେଉଛି ବା କଷ୍ଟମର ଭ୍ୟାଟ୍ ଖସିଛି ବା କଷ୍ଟମର ଡ୍ୟୁଟି ଖସିଛି 6% ଏବଂ ସିଧାସଳଖ ଯେତେବେଳେ ସୁନାର ଦରଦାମ ଖସୁଛି ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଯେଉଁମାନେ ସୁନାର ଗ୍ରାହକ ରହିଛନ୍ତି ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି ଏବଂ ଲଗାତାର ଭାବରେ ଶୀଘ୍ର ଆମେ ସିଧାସଳଖ ଚିତ୍ର ଦେଖାଉଥିଲୁ। ସାଙ୍ଗେ ସାଙ୍ଗେ ହିଁ ନିର୍ମଳା ସୀତାରମଣ ଯେତେବେଳେ ବଜେଟ୍ରେ କହିସାରିବା ଏବଂ ସାଙ୍ଗେ ସାଙ୍ଗେ ସିଧାସଳଖ ଏ ସୁନା ଦୋକାନ ହିଁ ତା'ର ପ୍ରଭାବ ଦେଖିବାକୁ ମିଳୁଛି ଏବଂ ଯେଉଁମାନେ ରହିଛନ୍ତି ସେମାନେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣମାନେ ସୁନା କିଣିବାକୁ ଆସିଛନ୍ତି, ଆଜି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ମଧ୍ୟ କଷ୍ଟମର ଡ୍ୟୁଟି ଖସିଲା, ସୁନା ରେଟ୍ ଟିକେ କମିଛି, ଆପଣମାନେ କେତେ ଆଶ୍ୱସ୍ତ ଅଛନ୍ତି, କେମିତି ଦେଖୁଛନ୍ତି ଆପଣ? ନିଶ୍ଚୟ ଭାବରେ ଆପଣ ଏମିତି ଜାଣିଲେ କି କଷ୍ଟମ୍ସରେ ହ୍ରାସ ପାଇଛି, ଦେଖିପାରୁଥିବେ ଏବେ ଧୀରେ ଧୀରେ ଭିଡ଼ ବଢ଼ୁଛି ଏଠି, ଆଉ ଯାହା ହେଲେ ବି ସେଇ କଷ୍ଟମର ହ୍ରାସଟା ଆମମାନଙ୍କୁ ବହୁତ ସାହାଯ୍ୟ କରିବ। ବାହାଘର ସିଜନ୍ ଆସୁଛି ତ କିଣାକିଣି ତ ନିଶ୍ଚିତ ଭାବରେ ଲାଗି ରହିବ, ଆମେ ବି ଆସିଛୁ ସେଇଥିପାଇଁ କିଣାକିଣି କରିବା ପାଇଁ, ତ ମୋ ହିସାବରେ ଏଇଟା ସୁନା ମାର୍କେଟ ପାଇଁ ଗୋଟେ ଭଲ ସୁଯୋଗ। ସଡ଼କ ଭାବରେ ଆପଣଙ୍କୁ ଗ୍ରାମ ପିଛା 250 ଟଙ୍କା ଏବଂ 10 ଗ୍ରାମ ପିଛା 2500 ଟଙ୍କାର ହ୍ରାସ ମିଳୁଛି। ଆପଣ ପୂର୍ବରୁ ଯେଉଁ ପ୍ରଭାବ ରେଟ୍ କିଣୁଥିଲେ, ସିଧାସଳଖ ଗୋଟିଏ ଦିନରେ ବଜେଟ୍ ଉପସ୍ଥାପନା ହେଲା ଏବଂ ସିଧାସଳଖ ଏ ପ୍ରଭାବ, ଆପଣ ଅଧିକ ଖୁସି ଅଛନ୍ତି ତ? ଏ ଦୋକାନ ଦେଖୁଛନ୍ତି ପୂର୍ବରୁ ଯେପରି ଭାବରେ ଦୋକାନରେ ଭିଡ଼ ଥିଲା, ଏବେ ଆଜି ଯେତେବେଳେ ଏ ଖବରଟା ଆସି ପହଞ୍ଚିଛି ଅଧିକ ଟିକେ ଭିଡ଼ ଦେଖିବାକୁ ମିଳୁଛି? ନିଶ୍ଚୟ ଭାବରେ 3 ମାସ ପୂର୍ବରୁ ବି ଆମେ ଖିମ୍ଜି ଆସିଥିଲୁ କିଣିବା ପାଇଁ, ସେତେବେଳେର ସିଚୁଏସନ୍ ବହୁତ ଅଲଗା ଥିଲା, ଆମେ ସମସ୍ତେ ଜାଣିଛନ୍ତି ରାଷ୍ଟ୍ରୀୟ ସ୍ତରରେ ଆଉ ଅନ୍ତର୍ଜାତୀୟ ସ୍ତରରେ ବି କ'ଣ ଥିଲା, କିନ୍ତୁ ଏବେ ଏହି ହ୍ରାସଟା ପାଇଁ ଧୀରେ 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 ଭିଡ଼ ବଢ଼ିବ, କାହିଁକିନା ଆପଣ ଏମିତି କହିଲେ ରେଟ୍ରେ ହ୍ରାସ ପାଇଛି ମାନେ ଡାଇରେକ୍ଟଲି ସେଇଟା ସୁନାର ରେଟ୍ରେ ବି ଦେଖାଯିବ, ତ ଲୋକମାନେ ନିଶ୍ଚିତ ଭାବରେ ବେଶୀରୁ ବେଶୀ କିଣିବା ପାଇଁ ଆଗ୍ରହୀ ହେବେ। ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେଉଁମାନେ ଲୋକମାନେ ରହିଛନ୍ତି ସୁନା ଗ୍ରାହକ କଥା କୁହନ୍ତୁ, ମୋବାଇଲ୍ ଗ୍ରାହକ ମଧ୍ୟ ଚିତ୍ର ଦେଖାଉଥିଲୁ ଏବଂ ବିଭିନ୍ନ କ୍ଷେତ୍ରରେ ଯେଉଁପରି କୃଷି, MSC, ଇଣ୍ଡଷ୍ଟ୍ରି, ଇନଫ୍ରାଷ୍ଟ୍ରକ୍ଚର ଏବଂ ବିଭିନ୍ନ ଲାଇନ୍ ଯେଉଁମାନେ ରହିଛନ୍ତି କ୍ଷେତ୍ରର, ଏବଂ ଯେତେବେଳେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ପେଷ୍ଟ କରିଛନ୍ତି, ତା ପରେ ପରେ ସିଧାସଳଖ ପ୍ରଭାବ ଯେତେବେଳେ ଗ୍ରାସରୁଟ୍ ରୂପେ ଦେଖିବାକୁ ମିଳିଛି ବା ସାଧାରଣ ଲୋକମାନେ ଯେତେବେଳେ ସିଧାସଳଖ ଏ ସୁନା ଦର ହେଉ ବା ମୋବାଇଲ୍ ଦର ହେଉ ଏଇ ଯେଉଁ କ୍ଷେତ୍ରରେ ଯେତେବେଳେ ଲୋକମାନେ ସିଧାସଳଖ ଏହାର ଉପକାରିତା ପାଇପାରୁଛନ୍ତି ସମସ୍ତେ ବେଶ୍ ଖୁସି ଅଛନ୍ତି ଏବଂ ସମସ୍ତେ ଉତ୍ସାହୀ ରହିଛନ୍ତି ଏବଂ ଯେଉଁ ଆଶା ଲୋକମାନଙ୍କର ଥିଲା ସେ ଆଶା ମାନେ କେଉଁଠି ନା କେଉଁଠି ପୂରଣ ହୋଇଛି ଏବଂ ବିଶେଷ କରି ସୁନା ବ୍ୟବସାୟ କଥା ଯଦି କହିବା, ଆମେ ସୁନା ଦୋକାନ ହିଁ ଅଛୁ, ଖିମ୍ଜି ଜୁଏଲର୍ସରୁ ଅଛୁ, ଲୋକମାନେ ଆସୁଛନ୍ତି, ପୂର୍ବ ଅପେକ୍ଷା ଲୋକମାନଙ୍କର ବେଶ୍ ଭିଡ଼ ରହିଛି, ପୂର୍ବ ଅପେକ୍ଷା ଲୋକମାନଙ୍କର ଯେଉଁ ଆଶା ଥିଲା ଯେପରି ଭାବରେ ସୁନା ରେଟ୍ କିଣୁଥିଲେ ଏବଂ ଯେତେବେଳେ ସେମାନଙ୍କୁ ଦର ନିୟନ୍ତ୍ରଣ ରହିଛି, ଯେତେବେଳେ ସେମାନଙ୍କୁ ବହୁତ କମ୍ ମୂଲ୍ୟରେ ସୁନା ମିଳୁଛି ବା ଯେତିକି ସେମାନଙ୍କର ପୂର୍ବର କିଣିବାର ଥିଲା ଯେତେବେଳେ ତା'ଦେହରେ କମ୍ ତୁଳନାରେ ସୁନା କିଣୁଛନ୍ତି, ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।